ନମସ୍କାର, ମୁଁ ସାଗର କୁମାର ଦାସ, ସରକାରୀ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କମଳାଙ୍ଗରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଅଛି। ପିଲାମାନେ, ଆଜି ଆମେ ଗସାଗୁ ଓ ଲସାଗୁର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଇଂରାଜୀରେ ଏହାକୁ ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଏଚ୍ ସି ଏଫ୍ କୁହାଯାଏ। ଇଂରାଜୀରେ ଏହାକୁ ଏଚ୍ ସି ଏଫ୍ କୁହାଯାଏ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଇଂରାଜୀରେ ଏହାକୁ ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଏଚ୍ ସି ଏଫ୍ କୁହାଯାଏ। ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ତିନୋଟି ଶବ୍ଦକୁ ନେଇ ଗଠିତ ହୋଇଛି। ସେଇ ଶବ୍ଦ ଗୁଡ଼ିକ ହେଲା ଗରିଷ୍ଠ, ସାଧାରଣ ଏବଂ ଗୁଣନୀୟକ। ଏଇଭଳି ଭାବରେ ତିନୋଟି ଶବ୍ଦକୁ ନେଇ ଆମର ଗସାଗୁ ସୃଷ୍ଟି ହେଇଛି। ଆମେ ପ୍ରତ୍ୟେକ ଶବ୍ଦ ଉପରେ ଡିସ୍କସ୍ କରିବା। ଯେମିତି ଗରିଷ୍ଠ ଗୋଟିଏ ଶବ୍ଦ, ସାଧାରଣ ଗୋଟିଏ ଶବ୍ଦ, ଗୁଣନୀୟକ ଗୋଟିଏ ଗୋଟିଏ, ଏମିତି ଶବ୍ଦ ଅଛନ୍ତି। ଏଇ ଶବ୍ଦ ଗୁଡ଼ିକୁ ନେଇ ଆମର ଯେଉଁ ଗସାଗୁ ତିଆରି ହେଇଛି ବା ଗସାଗୁ ଆମେ ନିର୍ଣ୍ଣୟ କରୁଛନ୍ତି, ଆମେ ଏଇ ଶବ୍ଦ ଗୁଡ଼ିକ ଉପରେ ଡିସ୍କସ୍ କରିବା। ହଁ, ଆଉ ଗୋଟେ କଥା କହିଦେଉଛି, ଗସାଗୁ ଓ ଲସାଗୁ ବିଷୟରେ ବିସ୍ତୃତ ରୂପେ ଜାଣିବା ପାଇଁ ଆମକୁ ଗୁଣନୀୟକ ଏବଂ ଗୁଣିତକ ଉପରେ ଜାଣିବା ନିତାନ୍ତ ଆବଶ୍ୟକ। ଆମେ ପୂର୍ବରୁ ଏହି ଚ୍ୟାନେଲରେ ଗୁଣନୀୟକ ଓ ଗୁଣିତକ ଉପରେ ଏକ ଭିଡ଼ିଓ ଅପଲୋଡ଼ କରିଛୁ। ତଳେ ଡେସ୍କ୍ରିପସନରେ ଏହାର ଲିଙ୍କ ଉପଲବ୍ଧ, ସେଇଠି କ୍ଲିକ୍ କରି ଆପଣ ସେଇ ଭିଡ଼ିଓ ଦେଖିପାରିବେ। ଏବେ ଆସନ୍ତୁ ପ୍ରତ୍ୟେକ ଶବ୍ଦ ଉପରେ ଆମେ ଡିସ୍କସ୍ କରିନେବା। ଏଠାରେ ଗରିଷ୍ଠ ଶବ୍ଦର ଅର୍ଥ ହେଉଛି, ଗରିଷ୍ଠ ଶବ୍ଦର ଅର୍ଥ ହେଉଛି ବଡ଼। ସାଧାରଣ ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା। ସାଧାରଣର ଅର୍ଥ ହେଉଛି ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା। ଆଉ ସର୍ବଶେଷର ପ୍ରମୁଖ ଶବ୍ଦ, ସର୍ବଶେଷରେ ଆମର ପ୍ରମୁଖ ଶବ୍ଦ ହେଉଛି ଗୁଣନୀୟକ। ଏ ଗୁଣନୀୟକ କ'ଣ ଆମେ ଆଲୋଚନା ଟିକେ କରିନେବା। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ମନେ କରନ୍ତୁ ଗୋଟେ ସଂଖ୍ୟା ହେଉଛି 15। 15ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 3, 5 ଏବଂ 15। ତେଣୁ ଏଇଠି 1, 3, 5 ଏବଂ 15 ହେଉଛନ୍ତି 15ର ଗୋଟିଏ ଗୋଟିଏ ଗୁଣନୀୟକ। ବର୍ତ୍ତମାନ ଆମେ ଗସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଆଲୋଚନା କରିବା। ମନେ କରନ୍ତୁ ଦୁଇଟି ସଂଖ୍ୟା ହେଲେ 10 ଏବଂ 15, ଏମିତି ଦୁଇଟି ସଂଖ୍ୟା ଅଛନ୍ତି। ଏଇ ସଂଖ୍ୟା ଗୁଡ଼ିକର ବର୍ତ୍ତମାନ ଆମେ ଗସାଗୁ ନିର୍ଣ୍ଣୟ କରିବା। ଏଇ ସଂଖ୍ୟା ଦ୍ୱୟର ଗସାଗୁ ନିର୍ଣ୍ଣୟ କରିବା। ଆମେ ପ୍ରଥମେ କ'ଣ କରିବା, 10ର ଗୁଣନୀୟକ ଗୁଡ଼ିକ ଲେଖିବା। 10ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 5 ଏବଂ 10। ସେଇଭଳି ଭାବରେ 15ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଏବଂ 15। ଆମେ ପ୍ରଥମେ 10ର ଗୁଣନୀୟକ ଗୁଡ଼ିକ ଲେଖିଲେ, ତାପରେ 15ର ଗୁଣନୀୟକ ଗୁଡ଼ିକ ଲେଖିଲେ। ବର୍ତ୍ତମାନ କ'ଣ କରିବା, 10 ଏବଂ 15ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ତା ପରବର୍ତ୍ତୀ ଷ୍ଟେପ୍ ହେଉଛି 10 ଓ 15ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ, ମାନେ ଏଇଠି ଥିବେ, ଏଇଠି ମଧ୍ୟ ଥିବେ। ସାଧାରଣ ଗୁଣନୀୟକ ଦେଖନ୍ତୁ, ଏଇ 10ର ଗୁଣନୀୟକ ହେଲେ 1, 2, 5, 10 ଏବଂ 15ର ଗୁଣନୀୟକ ହେଲେ 1, 3, 5 ଏବଂ 15। ଉଭୟରେ ଥିବା ଗୁଣନୀୟକ ଗୁଡ଼ିକ ହେଲେ 1 ଏବଂ 5। 1 ଏଇଠି ଅଛି, ଏଇଠି ଅଛି, 5 ଏଇଠି ଅଛି, ଏଇଠି ମଧ୍ୟ ଅଛି। ତେଣୁ ଉଭୟରେ ଥିବା ଗୁଣନୀୟକ ଗୁଡ଼ିକ ହେଲେ 1 ଏବଂ 5। ଆମର ଗସାଗୁ ନିର୍ଣ୍ଣୟ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ସାଧାରଣ ଗୁଣନୀୟକ ମଧ୍ୟରେ ଗରିଷ୍ଠ ଅର୍ଥାତ୍ ବଡ଼ ଯେଉଁ ଗୁଣନୀୟକଟି, ସେଇଟି ହେଉଛି ଗସାଗୁ। ଆମେ ଏଠି କହିଛନ୍ତି ଗରିଷ୍ଠର ଅର୍ଥ ହେଉଛି ବଡ଼। ତେଣୁ ଆମର 10 ଓ 15ର ଗସାଗୁ ହେଉଛି 5। ଏଠି ଆମର ଗସାଗୁ ହେଉଛି, ଲେଖିପାରିବା ଗସାଗୁ କାର, 10 ଓ 15ର ଗସାଗୁ ହେଉଛି 5। ତେଣୁ 10 ଓ 15ର ଗସାଗୁ 5, ଏଇଭଳି ଭାବରେ ଆମେ ନିର୍ଣ୍ଣୟ କଲେ। ଆମେ ଗସାଗୁ ନିର୍ଣ୍ଣୟର ସୋପାନ ଗୁଡ଼ିକ ବର୍ତ୍ତମାନ ଡିସ୍କସ୍ କରିବା, କେମିତି କେଉଁ କେଉଁ ଷ୍ଟେପ୍ରେ ଆମେ ଗସାଗୁ ନିର୍ଣ୍ଣୟ କରିଛନ୍ତି। ପ୍ରଥମ ସୋପାନ, ପ୍ରଥମ ସୋପାନ ହେଉଛି ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ତୃତୀୟରେ କ'ଣ କରିବା? ତୃତୀୟ ସୋପାନରେ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ତା ପରବର୍ତ୍ତୀ ସୋପାନ ବା ଶେଷ ସୋପାନ ହେଉଛି ଚତୁର୍ଥ ସୋପାନ ରେ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଏଇଭଳି ଭାବରେ ଚାରୋଟି ସୋପାନ ଦ୍ୱାରା ଆମେ ଗସାଗୁ ନିର୍ଣ୍ଣୟ କରିବା। ଆମେ 10 ଓ 15 ତାର ଉଦାହରଣ ନେଇଥିଲେ। ଏହିପରି ଭାବରେ ଆମେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିପାରିବା। ଏହି ଉପାୟରେ ଆମେ ମଧ୍ୟ ଦୁଇରୁ ଅଧିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିପାରିବା। ଏବେ ଆମେ ଲସାଗୁ ନିର୍ଣ୍ଣୟର ପ୍ରଣାଳୀ ଉପରେ ଆଲୋଚନା କରିବା। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକର ସଂକ୍ଷିପ୍ତ ରୂପ। ଲଘିଷ୍ଠ ସାଧାରଣ ଗୁଣିତକର ସଂକ୍ଷିପ୍ତ ରୂପ। ଇଂରାଜୀରେ ଏହାକୁ ଲିଷ୍ଟ କମନ୍ ମଲ୍ଟିପୁଲ ବା ଏଲସିଏମ୍ କୁହାଯାଏ। ଲିଷ୍ଟ କମନ୍ ମଲ୍ଟିପୁଲ ବା ଏଲସିଏମ୍ କୁହାଯାଏ। ଏଇ ଲିଷ୍ଟ ବଦଳରେ ଲୋଏଷ୍ଟ ମଧ୍ୟ କୁହାଯାଇପାରିବ। ତାହେଲେ ଲିଷ୍ଟ କମନ୍ ମଲ୍ଟିପୁଲ ଏଲସିଏମ୍ ଇଏ ହେଉଛି ଇଂରାଜୀରେ ଆମେ କୁହାଯାଏ। ତାହେଲେ ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକର ସଂକ୍ଷିପ୍ତ ରୂପ। ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ତିନୋଟି ଶବ୍ଦକୁ ନେଇ ଗଠିତ ହୋଇଛି। ସେଗୁଡ଼ିକ ହେଲା ଲଘିଷ୍ଠ, ସାଧାରଣ ଏବଂ ଗୁଣିତକ। ଏବେ ଆମେ ପ୍ରତ୍ୟେକ ଶବ୍ଦ ଉପରେ ଆଲୋଚନା କରିବା। ଏଠି ଲଘିଷ୍ଠର ଅର୍ଥ ହେଉଛି ସାନ ବା ସବୁଠାରୁ ସାନ, ସାନ କୁହାଯିବ। ସାଧାରଣ ଅର୍ଥ ହେଉଛି ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା। ଆଉ ସର୍ବଶେଷର ପ୍ରମୁଖ ଶବ୍ଦ ହେଉଛି ଆମର ଗୁଣିତକ। ଲସାଗୁରେ ଆମର ମୁଖ୍ୟ ଶବ୍ଦ ହେଉଛି ଗୁଣିତକ। ଗୁଣିତକ ଉପରେ ଏବେ ଆଲୋଚନା କରିବା। ଗୋଟିଏ ସଂଖ୍ୟାରେ ଯଦି ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗୁଣିଦେବା, ଯେଉଁ ଗୁଣଫଳଟି ହେବ ସେଇ ଗୁଣଫଳ ହେଉଛି ମୂଳ ସଂଖ୍ୟାର ଗୁଣିତକ। କିମ୍ବା ଆମେ କହିପାରିବା, ଗୋଟେ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ସବୁ ଗୁଣି ଚାଲିଲେ ଯେଉଁ ସଂଖ୍ୟା ସବୁ ଉତ୍ପନ୍ନ ହୁଏ, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ମୂଳ ସଂଖ୍ୟାର ଗୁଣିତକ। ଗୋଟେ ସଂଖ୍ୟାର ଗୁଣିତକ ହେଉଛି ଅସୀମ। ମନେ କରନ୍ତୁ ଗୋଟିଏ ସଂଖ୍ୟା ହେଉଛି 3। ଏଠାରେ 0କୁ ଛାଡ଼ି ଗଣନ ସଂଖ୍ୟା ଯଥା 1, 2, 3, 4 ଏଇଭଳି ଗୁଣି ଚାଲିଲେ, 3କୁ ଗୁଣି ଚାଲିଲେ ଯେଉଁ ସଂଖ୍ୟା ଗୁଡ଼ିକ ଉତ୍ପନ୍ନ ହେବେ, ସେମାନେ ହେଉଛନ୍ତି 3ର ଗୁଣିତକ। ଦେଖନ୍ତୁ, 3ର ଗୁଣିତକ ଗୁଡ଼ିକ ହେଲେ, ଗୁଣିତକ ଗୁଡ଼ିକ ହେଉଛନ୍ତି 3କୁ 1ରେ ଗୁଣିଲେ 3, 2ରେ ଗୁଣିଲେ 6, 3ରେ ଗୁଣିଲେ 9, 3କୁ 4ରେ ଗୁଣିଲେ 12। ଏଇଭଳି ଭାବରେ ଆମର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରାଯାଏ। ତେଣୁ ଗୁଣିତକର ସଂଖ୍ୟା ହେଉଛି ଅସୀମ। ଏଇ 3ର ଗୁଣିତକ, ଏମିତି ଅସୀମ ସଂଖ୍ୟକ ଗୁଣିତକ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଲସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଆଲୋଚନା କରିବା। ମନେ କରନ୍ତୁ ଦୁଇଟି ସଂଖ୍ୟା ହେଉଛି 3 ଏବଂ 4। 3 ଆଉ ଗୋଟିଏ ସଂଖ୍ୟା ଅଛି 4। ବର୍ତ୍ତମାନ ଆମେ 3 ଏବଂ 4ର ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କ'ଣ କରିବା? 3ର ଗୁଣିତକ ଗୁଡ଼ିକ ଲେଖିବା, ତାପରେ 4ର ଗୁଣିତକ ଗୁଡ଼ିକ ଲେଖି ଚାଲିବା। 3ର ଗୁଣିତକ ଗୁଡ଼ିକ ହେଉଛି 3, 6, 9, 12, 15, 18, 21, 24। ଏଇଭଳି ଭାବରେ ତାର ଗୁଣିତକ ଗୁଡ଼ିକ ଲେଖିପାରିବା। ପୁଣି 4ର ଗୁଣିତକ ଗୁଡ଼ିକ ହେଉଛି 4, 8, 12, 16, 20, 24, 28, 32। ଏଇଭଳି ଭାବରେ 4ର ଗୁଣିତକ ଗୁଡ଼ିକ ଲେଖିପାରିବା। ଏବେ ଆମେ 3 ଏବଂ 4ର ସାଧାରଣ ଗୁଣିତକ ଗୁଡ଼ିକ ଲେଖିବା। 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ହେଉଛି, ତା ମାନେ ଏଇ ଗୁଣିତକରେ ଥିବ, ଏଇ ଗୁଣିତକରେ ମଧ୍ୟ ଥିବ, 3ର ଗୁଣିତକରେ ଥିବ, 4ର ଗୁଣିତକରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ହେଉଛନ୍ତି ସାଧାରଣ ଗୁଣିତକ। ଉଭୟରେ ଅଛନ୍ତି। 12 ଅଛି ଏଇଠି, ଏଠି 12 ଅଛି, ଏଇଠି 24 ଅଛି, ଏଇଠି 24 ଅଛି। ଏଇଭଳି ଭାବରେ ସାଧାରଣ ଗୁଣିତକ ହେଇପାରିବେ। ବର୍ତ୍ତମାନ ଆମେ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବା। ତାହେଲେ ଏଇ 12 ଏବଂ 24 ମଧ୍ୟରେ ସାନ ହେଉଛି 12। 12 ଓ 24 ମଧ୍ୟରେ ସାନ ହେଉଛି ସରି 12। ତେଣୁ 3 ଓ 4ର ଲସାଗୁ ହେଉଛି 12। ତେଣୁ ଏବେ ଆମେ ବାହାର କଲେ 3 ଏବଂ 4ର ଲସାଗୁ ହେଉଛି 12। ଏଇଭଳି ଭାବରେ ଆମେ ଲସାଗୁ ନିର୍ଣ୍ଣୟ କଲେ। ଲସାଗୁ ନିର୍ଣ୍ଣୟର ସେଇଭଳି ଆମର ଗସାଗୁ ନିର୍ଣ୍ଣୟ ଭଳି ଚାରୋଟି ସୋପାନ ଅଛି। ସୋପାନ ଗୁଡ଼ିକ ଲେଖିବା। ପ୍ରଥମ ସୋପାନରେ ଆମେ କ'ଣ କଲେ? ପ୍ରଥମ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିବା। ପ୍ରଥମ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିବା। ଦ୍ୱିତୀୟ ସୋପାନ ସୋପାନରେ ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିବା। ତୃତୀୟ ସୋପାନରେ ସଂଖ୍ୟା ଦୁଇଟିର ସାଧାରଣ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କରିବା। ସଂଖ୍ୟା ଦୁଇଟିର ସାଧାରଣ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଏବଂ ଚତୁର୍ଥ ସୋପାନରେ ସାଧାରଣ ଗୁଣିତକ ମଧ୍ୟରୁ ସାନ ସଂଖ୍ୟାକୁ ନିର୍ଣ୍ଣୟ କରିବା। ସାଧାରଣ ଗୁଣିତକ ମଧ୍ୟରୁ ସାନ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଏବଂ ଏଇ ସାନ ସଂଖ୍ୟାଟି ହେଉଛି ଲସାଗୁ। ତାହେଲେ ଆମେ ଲସାଗୁ ନିର୍ଣ୍ଣୟର ସୋପାନ ଗୁଡ଼ିକ ଆଲୋଚନା କଲେ। ବର୍ତ୍ତମାନ ଆମେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ମୌଳିକ ସଂଖ୍ୟା କ'ଣ ଆଲୋଚନା କରିନେବା। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ସେଇ ଗୁଣନୀୟକ ଦୁଇଟି ହେଲା 1 ଏବଂ ସଂଖ୍ୟାଟି ନିଜେ। ମାତ୍ର ଦୁଇଟି ଗୁଣନୀୟକ ଥିବ। ଦେଖନ୍ତୁ 2, 3, 5, 7, 11, 13 ଏଇଭଳି ସଂଖ୍ୟା ଗୁଡ଼ିକର ମାତ୍ର ଦୁଇଟି ଗୁଣନୀୟକ ଅଛି। ସେଇ ସଂଖ୍ୟା ଗୁଡ଼ିକ ହେଉଛି 2, 3, 5, 7, 11, 13। ଏଇ ସଂଖ୍ୟା ଗୁଡ଼ିକ ଏମାନଙ୍କର ଗୁଣନୀୟକ ହେଉଛି 1 ଏବଂ ସଂଖ୍ୟାଟି ନିଜେ। ମନେ କରନ୍ତୁ 2, 2ର ଗୁଣନୀୟକ ହେଉଛି 1 ଏବଂ 2। ସେଇଭଳି 3ର ଗୁଣନୀୟକ 1 ଏବଂ 3, 13ର ଗୁଣନୀୟକ 1 ଏବଂ 13। ଏମାନଙ୍କୁ ଛାଡ଼ି ଆଉ କୌଣସି ଗୁଣନୀୟକ ଏମାନଙ୍କର ନାହିଁ। ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ ସବୁ ମୌଳିକ ସଂଖ୍ୟା କହିବା। ବର୍ତ୍ତମାନ ଆମେ ମୌଳିକ ସଂଖ୍ୟା ଗୁଡ଼ିକର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା କେମିତି ତା ଉପରେ ଆଲୋଚନା କରିବା। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1 ଏବଂ ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ମନେ କରନ୍ତୁ ଦୁଇଟି ମୌଳିକ ସଂଖ୍ୟା ଅଛି 3 ଏବଂ 5। ଏମାନଙ୍କର ଗସାଗୁ ହେବ 1 ଏବଂ ଲସାଗୁ ହେବ 3 into 5 equal to 15। ଏଇଭଳି ଭାବରେ ଆମେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା। ଗସାଗୁ ଓ ଲସାଗୁ ନିର୍ଣ୍ଣୟର ପ୍ରଣାଳୀ ସବୁ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିଛନ୍ତି ଏବଂ ଏହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ସେହି ଲିଙ୍କକୁ କ୍ଲିକ୍ କରି ଆପଣମାନେ ଗସାଗୁ ଓ ଲସାଗୁ ନିର୍ଣ୍ଣୟର ପ୍ରଣାଳୀ ସବୁ ଜାଣିପାରିବେ। ତେବେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରି ଆମକୁ ଏନକରେଜ କରିବେ। ଆଉ ଆମ ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। Thank you for watching this video.